ବ୍ୟକ୍ତିଙ୍କ ନାମରେ ଏନ୍ଆର୍ଜିଏସ୍। କପ୍ତିପଦା ବ୍ଲକ ବଡ଼ଖିଲାଡ଼ି ପଞ୍ଚାୟତ ଅଧୀନ ବଡ଼ଖିଲାଡ଼ି ରାଜସ୍ୱ ଗ୍ରାମର 7 ନମ୍ବର ୱାର୍ଡରେ ଭଗବାନଙ୍କ ନାମରେ ମନରେଗା ଯୋଜନାରେ ଡଗ୍ୱେଲ୍ ଖନନ ପାଇଁ ଏହା ହେଉଛି କାର୍ଯ୍ୟଦେଶର ଅବିକଳ ନକଲ। ପରେ ପ୍ରଥମ କିସ୍ତି ଓ ଫାଇନାଲ ବିଲ୍ର ନକଲରୁ 1,14,696 ଟଙ୍କା ଉଠିଥିବା ଜଣାପଡ଼ିଛି। ତେବେ ଅଭିଯୋଗ ହେଉଛି କି ଡଗ୍ୱେଲ୍ ଖୋଳାଯାଇନାହିଁ। ଯାହା ନାମରେ କାର୍ଯ୍ୟାଦେଶ ଦିଆଯାଇଛି ସେ 4 ବର୍ଷ ପୂର୍ବରୁ ମରିସାରିଛନ୍ତି, ଅର୍ଥାତ୍ 15/4/2015 ମସିହାରୁ ତାଙ୍କର ମୃତ୍ୟୁ ହୋଇସାରିଛି। ତେବେ ମୃତ ଭଗବାନ ବେହେରାଙ୍କ ବିଧବା ପତ୍ନୀ ଗତ 4/7/2019 କପ୍ତିପଦା ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପରେ ବିଡିଓ ସହକାରୀ ଯନ୍ତ୍ରୀ ତଦନ୍ତ କରି କହିଥିଲେ ସେଠାରେ କୂଅଟିଏ ହୋଇଥିବା ଭଗବାନ ବେହେରାଙ୍କ ବୋହୂ ଓ ପରିବାର ଲୋକେ ପ୍ରକାଶ କରିଥିଲେ ଓ ବିଡିଓ ସ୍ୱଚକ୍ଷୁରେ ଦେଖିଥିବାର ପ୍ରକାଶ କରିଛନ୍ତି। ତଦନ୍ତର ପରଦିନ ଅଭିଯୋଗକାରୀ ବ୍ଲକରେ ପହଞ୍ଚି ଦେଇଥିବା ଅଭିଯୋଗ ଫେରସ୍ତ ଆଣିବାକୁ ନିବେଦନ କରିଥିଲେ। ମୋତେ ପ୍ରଭାବିତ କରାଯାଇଛି, ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ ବୋଲି ପ୍ରକାଶ କରିଥିଲେ। ତେବେ ମହିଳାଙ୍କୁ ପ୍ରଭାବିତ କରାଯାଇଥିଲା ନା ତଦନ୍ତ ପରେ ପ୍ରଭାବିତ କରାଗଲା ସେ ସମ୍ପର୍କରେ କିଛି ଜଣା ନପଡ଼ିଥିବା ବେଳେ ସେହି ଗ୍ରାମର ଜଣେ ବ୍ୟକ୍ତି 20 ବର୍ଷ ପୂର୍ବର ଡଗ୍ୱେଲ୍କୁ ପ୍ଲାଷ୍ଟର କରିଦିଆଯାଇଛି, ଭଗବାନ ବେହେରା ଦୀର୍ଘ 4-5 ବର୍ଷ ପୂର୍ବରୁ ମରିସାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବଡ଼ଖିଲାଡ଼ି ସରପଞ୍ଚ କହିଛନ୍ତି ବ୍ଲକରୁ ଭଗବାନ ବେହେରାଙ୍କ ନାମରେ କ୍ୟାସ୍ ରେକର୍ଡ ଆସିଥିଲା, ସେହି କ୍ୟାସ୍ ରେକର୍ଡକୁ କାର୍ଯ୍ୟାଦେଶ ଦେବା ପାଇଁ ମୁଁ ପିଇଓଙ୍କୁ ନିର୍ଦ୍ଦେଶ ଦେଇଥିଲି। ଭଗବାନ ବେହେରା ମୃତ କି ଜୀବିତ ମୁଁ ଜାଣିନାହିଁ, କିମ୍ବା ତାଙ୍କ ପରିବାରରେ ମଧ୍ୟ ମୋତେ ଜଣାଇ ନାହାନ୍ତି। ତେବେ ଡଗ୍ୱେଲ୍ ହୋଇଛି ଓ ବିଲ୍ ମଧ୍ୟ ପୈଠ ହୋଇଛି। କପ୍ତିଦା ବ୍ଲକର ବିଡିଓଙ୍କ ଠାରୁ ବଡ଼ଖିଳି ଗ୍ରାମର ଭଗବାନ ବେହେରାଙ୍କ ଡଗ୍ୱେଲ୍ କେସ୍ ରେକର୍ଡ଼ଟି ପାଇଲା ପରେ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମୁଁ ପିଓଙ୍କୁ ନିର୍ଦ୍ଦେଶ ଦେଇଥିଲି, ଅର୍ଡ଼ର ସିଟ୍ରେ ନିର୍ଦ୍ଦେଶ ଦେଇଥିଲି। ଭଗବାନ ବେହେରା ମୃତ କି ଜୀବିତ ତାଙ୍କ ପରିବାର ଲୋକ ମୋତେ କେହି ଜଣାଇ ନାହାନ୍ତି ଏବଂ ମୁଁ ମଧ୍ୟ ଜାଣିନାହିଁ। କିନ୍ତୁ ମୋ ଜାଣିବାରେ ଡଗ୍ୱେଲ୍ଟା ପ୍ରକୃତରେ ହୋଇଛି ଏବଂ ତାର ବିଲ୍ ମଧ୍ୟ ପେମେଣ୍ଟ ହୋଇଛି। ପ୍ରକୃତରେ ମୃତ ବ୍ୟକ୍ତିଙ୍କ ନାମରେ କାର୍ଯ୍ୟାଦେଶ ଦେବା ପଛରେ କ'ଣ କାରଣ ଥାଇପାରେ ବୋଲି ବିଡିଓ ସରପଞ୍ଚକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଯଦିବା ଡଗ୍ୱେଲ୍ଟି ଅଛି ତାହା ନୂଆ କି ପୁରୁଣା ଜାଣିବା କଷ୍ଟସାଧ୍ୟ, ତେବେ ତାହା ମୃତ ବ୍ୟକ୍ତିଙ୍କ ନାମରେ କରାଇବାର କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ହଁ, ଗୋଟେ ଅଭିଯୋଗ ହୋଇଥିଲା ସେ ତାଙ୍କର ଭଗବାନ ବେହେରା ମନେ କରୁଛି ତାଙ୍କ ବିଧବା ସ୍ତ୍ରୀ ସିଏ ଆସିକି ଅଭିଯୋଗ କରିଥିଲେ, ଗୋଟେ ଦରଖାସ୍ତ ବି ଦେଇଥିଲେ। ତ ତା ପରଦିନ ମୁଁ ଯାଇଥିଲି ଇନକ୍ୱାରି ଆମର ଟିମ୍ ସହିତ ଯାଇଥିଲି, ଆମର ଏସ୍ଟେନ୍ ଏକ୍ଜିକ୍ୟୁଟିଭ୍ ଜଣ ଜେଇ ଆଉ ସେ ଇଏରେ ପିଓ ମାନଙ୍କୁ ନେଇକି ଯାଇଥିଲି। ଦେଖିଲି ସେଠି କୂଅଟା ତ ହେଇଛି, ତାପରେ ତାଙ୍କର ସେଇ ଯେଉଁ ଅଭିଯୋଗ ଦେଇଥିଲେ ସିଏ ଉପସ୍ଥିତ ଥିଲେ, ତାଙ୍କର ବହୁତ 2 ଜଣ ଉପସ୍ଥିତ ଥିଲେ ଏବଂ ତାଙ୍କର ପୁଅମାନେ ବି ଥିଲେ। ତ ସେମାନେ କହିଲେ ମା' ପାଖରୁ ଏମିତି ଗୋଟେ ଟିପ ଚିହ୍ନ ନେଇନେଲେ ସେମାନେ ଅଭିଯୋଗ ଦେଇଛନ୍ତି, ତ ସେ ଅଭିଯୋଗ ଠିକ୍ ନୁହେଁ, ଆମର କୂଅଟେ ହେଇଛୁ ଆଉ କୂଅଟେ ତିଆରି କରାହେଇଛି ନୂଆ ଭାବରେ ଆମେ କରିଛୁ ଏ କଥା କହିଲେ। ତା ପରଦିନ ବି ସିଏ ଆସିକି ଏଠି ସେ କମ୍ପ୍ଲେନ୍ ଯେଉଁ ଦେଇଥିଲେ ସେଇଟା ୱିଡ୍ର କଲେ, ମୁଁ ଜାଣିନାହିଁ ମୋ ପାଖରୁ ଏମିତି ଟିପ ଚିହ୍ନ ନେଇକି ଏମିତି ଗୋଟେ ଅଭିଯୋଗ କରିଛନ୍ତି, ମୁଁ କ'ଣ ବିଷୟବସ୍ତୁ ଜାଣିନାହିଁ ବୋଲି ସେଇଆ କହେ। ତ ଯାହା ହଉ ଦେଖିଲି ଯେଉଁ ଭଗବାନ ବେହେରା ଯାହା ନାଁର କୂଅଟି ଦିଆହେଇଛି ତ ସିଏ ଡେଥ୍ ସାର୍ଟିଫିକେଟ୍ ସବମିଟ୍ କରିଥିବାରୁ ସେ ଦେଖିଲି ଯେ ସେଇଟା 15 ମସିହାରେ ସିଏ ଡେଥ୍ କରିଯାଇଛନ୍ତି, କିନ୍ତୁ ତାପରେ ଦିଆହେଇଛି ୱାର୍କ ଅର୍ଡ଼ର, ତେଣୁ ମୁଁ ସେଇଟା ଗୋଟେ ନୋଟିସ୍ କରିଛି କନ୍ସର୍ନ ଯେଉଁ ଦେଇଛନ୍ତି ୱାର୍କ ଅର୍ଡ଼ର ସରପଞ୍ଚ ତାଙ୍କୁ ନୋଟିସ୍ କରିଛି କେଉଁ ପରିସ୍ଥିତିରେ ଦିଆଗଲା ଆଉ କାହାକୁ କେତେ ପଇସା ଦିଆଗଲା ଏସବୁ ଜିନିଷ ଡିଟେଲ୍ସ ଗୋଟେ ରିପୋର୍ଟ ମାଗିଛି ଏବଂ ଏଠି ୱାର୍କ ଅର୍ଡ଼ର ସହିତ ମାଗିଛି କେସ୍ ରିପୋର୍ଟ ସହିତ। ଉଦଳାରୁ ଆମ ପ୍ରତିନିଧି ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।